जुहार कृषक एक्सप्रेस यूट्यूब चैनल के मैं आपको स्वागत करुचे। आज्ञा मैंने आपको जब माछ चाष कर इच्छा अच्छे लेकिन आपंकर पाखे कम जगह अच्छे और कम पैसा अच्छे फिर भी माछ चाष कर चाहूचन तो आप बहुत बढ़िया जगह आसीचन तो कम जगार कम पैसा कमी माछ चाष कर प्रॉफिट पाईपारे ये भिडियो आम आपको जनामु आउ गोटे एकड़ माछ चाष कले जितकी प्रॉफिट मिलसी आप कमी कम जगार आ कम पैसा से प्रॉफिट पाईपारे से भी आम वीडियो रे बतामु आउ तार संगे आज्ञा मैंने आप गवर्नमेंट स्कीम जो पेबाले चाहूचन तो गवर्नमेंट स्कीमटा कमी पाईपारे आंधा कर पाईपारे से जड़े आयकर जानमा जे कि ये चाष बहुत वर्ष है न तो चलन सागे भेट पड़मा। कृषक एक्सप्रेस यूट्यूब चैनल के मैं आपको स्वागत करुचे। सबकन पहला आज आप नाटा एड्रेसटा आउ किन किस्म माछ चाष आप कौन जे आम दर्शन गोटे कही दून प्रकाश चंद्र साहू इजेन पद्धति माछ चाष होटा के बायोफ्लॉक फिश फार्मिंग कह दीर्घ चार बर्स है बायोफ्लॉक फिश फार्मिंग माछ चाष कर बहुत बढ़िया कथ इटा फास्ट कंक्रीट टैंक स्टार्ट कर ସେତେବେଳେ ଗଭର୍ଣ୍ଣମେଣ୍ଟର ସବସିଡି ସ୍କିମ୍ କିଛି ନା ଥାଏ ତାପରେ ଗଭର୍ଣ୍ଣମେଣ୍ଟର ସବସିଡି ସ୍କିମ୍ ଯେତେବେଳେ ହେଲା ଟୋଟାଲ ୟୁନିଟ୍ କଷ୍ଟ ଥିଲା ଏଇ ଦୁଇଟା ଟାଙ୍କିର ଦେଢ ଲକ୍ଷ ଟଙ୍କା ଥିଲା ଦେଢ ଲକ୍ଷରୁ 60% ସବସିଡି 90,000 ଟଙ୍କା ଆମକୁ ଫିସରୀ ଡିପାର୍ଟମେଣ୍ଟ ପ୍ରୋଭାଇଡ଼ କରିଛନ୍ ଏଥିରେ ମୁଖ୍ୟ ଜିନିଷ ହେଉଛି କମ୍ ଜାଗାରେ ଆମେ ବେଶୀ ପ୍ରଡକ୍ସନ୍ କରିପାରିବା ମାନେ ଧରୁନ୍ ଛଅଟା କି ସାତଟା ଟାଙ୍କି କରବାର ଲାଗି ମାତ୍ର 6 ଡେସିମିଲ୍ କି 7 ଡେସିମିଲ୍ ଜାଗା ଦରକାର 7 ଡେସିମିଲ୍ 6 ଡେସିମିଲ୍ ଜାଗାରେ ଜଣେ ଗୋଟେ ବନ୍ଦ ର ଏତିକି ମାଛ ପ୍ରଡକ୍ସନ କରିପାରିବା ବହୁତ ବଢିଆ କଥାଟେ କହିଲେ ଆଜ୍ଞା ତ ଆପଣ ଆଜ୍ଞା ଏନ୍ତା ବନ୍ଦ ରେ ମାଛ ଚାଷ ନା କରିକରି ଇ ଟାଙ୍କିରେ ମାଛ ଚାଷ କରିବାର ଲାଗି କେଁ ହେଲା ଭାବିଲେ ପହଲା ଜିନିଷ ହଉଛି ଆମେ ଇଟା କମ୍ ଜାଗାରେ ତ ବେଶୀ ପ୍ରଡକ୍ସନ କରିପାରୁଛୁ ବନ୍ଦ ରେ ବେଶୀ ଜାଗାରେ ସେତିକି ପ୍ରଡକ୍ସନ ହେବା ଦୁଇ ନମ୍ବର ଜିନିଷ ଇନ ଯଦି କେନ୍ସି ରକମ ରୋଗ ହେଲା ମାଛ ମାନଙ୍କୁ ତ ସେଦିନ ଯେନ୍ ରୋଗ ଆସି ବହୁତ ଇଜିଲି ତାଙ୍କୁ କଣ୍ଟ୍ରୋଲ କରିହେସି କାହିଁ ପାନ୍ ଡ୍ରେନେଜ୍ କରିକି ଆମେ ବିଭିନ୍ନ ପ୍ରକାର ଯେନ୍ ମେଡିସିନ ମାନେ ଅଛେ ସେଟା ଦେଇକିରି ଆମେ କଣ୍ଟ୍ରୋଲ କରସୁ ବୋଲେ ମୋର୍ଟାଲିଟି ମାଛ ମାନଙ୍କର ମରବାର ରେସିଓଟା କମିଯାଇଛି ମାଛ ମାନଙ୍କ ମରବାର ରେସିଓ କମିଗଲେ ଆଉ ଯଦି ପ୍ରପର ଫିଡିଂ ହେବା ପ୍ରପର ତାମାନେ ତାର ଯେନ୍ ମିନେରାଲ୍ସ ଗୁଡାକ ଆମେ ପ୍ରୋଭାଇଡ଼ ଦଉଛୁ ସେଇ ହିସାବରେ ଯଦି ହେବା ମାଛର ଗ୍ରୋଥ ବି ଅଟୋମେଟିକ ଠିକ୍ ରହୁଛି ଆର୍ ଏଇଟା ଯେହେତୁ ବାୟୋଫ୍ଲକ୍ଟା ହଉଛି ମାନେ ମାଛ ମାନଙ୍କର ଯେନ୍ ସ୍ଲସ୍ଟା ବାହାରୁଛି ମଇଲାଟା ବାହାରୁଛି ସେଟାକି ଆଉ ଥରେ ମାନେ ଆମେ ପ୍ରୋବାଇଟିକ୍ସ ମୋଲାସିସ୍ ତାହାକେ ଯେତେବେଳେ କରୁଛୁ ମାଛର ଫିଡିଂ କଷ୍ଟ ଆମକୁ କମିଯାଉଛି ବହୁତ ବଢିଆ କଥାରେ କହିଲେ ଆଜ୍ଞା ତ ଆଜ୍ଞା ଏହା ଆମ ଦର୍ଶକ ମାନଙ୍କୁ ଟିକେ କହୁନ କି ନେଚୁରାଲ ଫାର୍ମିଂ ଯେନ୍ତାକି ବନ୍ଦ କୁଡିକିରି କରସୁ ସେ ଫାର୍ମିଂ ଆଉ ଆମର ବାୟୋଫ୍ଲକ୍ ଫାର୍ମିଂ ଭିତରେ କେଁ ଡିଫରେନ୍ସ ଅଛି ଦେଖ ନେଚୁରାଲ ଫାର୍ମିଂ ରେ ପହଲା ଜିନିଷ ହଉଛି ବହୁତ ଜାଗା ଦରକାର ବହୁତ ଅଧିକା ଜାଗା ଦରକାର ଅଧିକା ଜାଗାରେ ପ୍ରଡକ୍ସନ ସେ ଜାଗାକେ ହିସାବରେ ଦେଖିଲେ କମ୍ ହଉଛି କିନ୍ତୁ ବାୟୋଫ୍ଲକ୍ ରେ କମ୍ ଜାଗାରେ ବେଶୀ ପ୍ରଡକ୍ସନ ହେଇପଡୁଛି ଦୁଇ ନମ୍ବର ଜିନିଷ ନେଚୁରାଲ ଆମେ କମ୍ କଲଚରରେ ଯେନ୍ କରୁଛୁ ଚାଷଟା କମ୍ କଲଚରରେ ଚାଷ କଲା ବେଲକେ ଆମକୁ ସେ ଜାଗାରେ ଯାହା ନେଚୁରାଲ ଫିଡ୍ ତ ଆଭେଲେବୁଲ ଅଛି ଅଛି ତାର ସାଙ୍ଗେ ସାଙ୍ଗେ ଆମକୁ ତାପରେ ଆର୍ଟିଫିସିଆଲ ଯେନ୍ ଫ୍ଲଡିଂ ଫିଡ୍ ଆମେ ପ୍ରୋଭାଇଡ ମାଛ ମାନଙ୍କୁ ଦେଇକିରି ଗ୍ରୋଥ ହେଉଛି କିନ୍ତୁ ବାୟୋଫ୍ଲକ୍ରେ କେଁ ହଉଛି ମାଛ ମାନଙ୍କର ଯେନ୍ ତାଙ୍କର ଯେନ୍ ସ୍ଲସ୍ଟା ହଉଛି ସେ ସ୍ଲସ୍ରେ ତାଙ୍କର ମଇଲାରେ କେ ଆମେ ତାହାକେ ୟୁଜ୍ କରିକିରି ଆଉ ଥରେ ସାର୍କିଲ କରିକିରି ମାଛର ମାନେ ଫିଟ୍ ବନେଇ ଦିଆ କରୁଛି ବୋଲେ ଫିଡିଂ କଷ୍ଟଟା ସେଇ ହିସାବରେ କମିଯାଉଛି ଆର୍ ଏରିଏସନ୍ ସିଷ୍ଟମ ଯେହେତୁ ସବୁବେଳେ କମ୍ ଜାଗାରେ ବି ବେଶୀ ପ୍ରଡକ୍ସନ କରିବେ ବହୁତ ବଢିଆ କଥାରେ କହିଲେ ଆଜ୍ଞା ତ ଯେନ୍ତାକି ଆଜ୍ଞା ଗୋଟେ ଗୋଟେ ଏକର ଜମିରେ ଯଦି ମାଛ ଚାଷ କରାଲେ ଚାହେଲା ତ ବନ୍ଦ କୁଡ଼ାବାରେ ପଡ଼ବା ଆଉ ବନ୍ଦ କୁଡ଼ାଲେ ତ ଆଜ୍ଞା ବହୁତ ଖର୍ଚ୍ଚ ଆସି ତ ହେନ୍ତା ଆଜ୍ଞା ଆମେ ଯଦି ବାୟୋଫ୍ଲକ୍ ସିଷ୍ଟମରେ ମାଛ ଚାଷ କରାଲେ ଚାହେଲା ତ ଗୋଟେ ଟାଙ୍କି କରବାର ଲାଗି ଆମକୁ କେତେ ଖର୍ଚ୍ଚ ଲାଗବା ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ର ୟୁନିଟ୍ କଷ୍ଟ ହିସାବରେ ଚାରିଟା ଆଉ ଛଅଟା ଟାଙ୍କି କରିପାରିବେ ନୂଆ ଗଭର୍ଣ୍ଣମେଣ୍ଟ ର ଆଉ ଗୋଟେ ସ୍କିମ୍ ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ର ପ୍ରୋଜେକ୍ଟ ବୋଧେ ସେଥିରେ
7টা 25টা আর 50টা টাঙ্কি উপরে গভর্নমেন্ট সাবসিডি দিচ্ছে তার 60% গভর্নমেন্ট রু আমি যেহেতু পাই হইছু আমাকে নিজের ইনভেস্টমেন্ট কস্ট বহুত কম লাগুছে আর নিজের ইনভেস্টমেন্ট কস্ট কম যেহেতু লাগুছে বলে চাষিটা আরামে মানে গোটে দুইটা ক্রপ করে সারা পরে তার পয়সাটা বাহারি যাচ্ছে বহুত বড়িয়া কথাটে কহিলে আজ্ঞা तो जेन्ता कि साइंटिफिकली देखा बोले गोटे एकर बंद रे आमे 5 रु 8000 जाला माने छाड़ी पारछु तो हेन्ता आमे गोटे टाकी रे केते जाला छाड़ी परमा आउ सेरा केते केजी हेले हार्वेस्ट करवा स्टार्ट करमा देखन विभिन्न प्रकार माछ आमे इतिर बैकलॉग रे करूछु जेन्ता आमे नॉर्मली गोटे टाकी रे आमे 15000 लीटर रो टाकी रे आमे हजारे पीस फिंगरलिंग हजारे पीस छाड़ी करी विभिन्न प्रकार माछ गिफ्ट तेलापिया गोटे गिफ्ट तेलापिया 1500 छाड़ले भी चलुचे क्या अधा के जी समथिंग बिक्री सारी बिकी दौरा कि कंगासीयस रूपचंद कि आपणकर अमूल कार्प्स कमन कार्प्स इटा मानक आम प्राय 900 केजे जदि नहले हमर माने मार्केट रे सेल्स करबाले असुविधा हसी सेले इटिके बढावार के पड़सी आर से जगह रे सेटा मनकु हम हजारे पीस एवरेज 1800 रो हजारे पीस हम कैलकुलेशन करसु किंतु गिफ्ट तेलापिया जे तले करसु हम 1500 पीस गुटे टांगी रे हम छाडसु आउ मागुर के पोलेजमा बोला हम 2000 रो 3000 पीस भी मागुर छाडी गिरे जेंडा कि तामे तार प्रोडक्शन टाइम रे 250 ग्राम 200 ग्राम हेले भी मागुर रो बिक्री हां बहुत बढ़िया कथा रे कहले या जेंदा ही नेचुरल फोन रे आईएमसी माछ माने छाडी पर जो जेंदा के हमर रोहु हला काटला हला कि मृगल हला तो हेंदा में बायफ्लॉक सिस्टम जदि करला केन प्रकार रो माछ नु छाडमा जेंदा तार ग्रोथ भी भल रहबा आर से माछ रो मार्केट रे डिमांड ओछे के सुनन आमे पॉन्ड कल्चर रे मुख्यतः जेन चास करसु सेतकी बेले आमे हे आपन जन को रोही कतला मिरकाली बिलती रोही इटा माने चालू छु आत्मनि मार्केट रे सेते बहुत डिमांड अछि किंतु बैकलॉग रे आमे हटाने करि पर बैकलॉग रे आमे रूपचंद करि परमा कंगासियस करि परमा मागुर करि परमा ई टाइप रो माछो आमे इथे चास करि परमा आ आईएमसी कोले करू छन लोग सक्सेस हे परु छन किंतु अल्टीमेटली हमको प्रॉफिट ही दरकार है प्रॉफिट रेशियो कैलकुलेशन करमा मेल आईएमसी बैकलॉग टैंक रे सक्सेस ना होए तो जेंदा ये नेचुरल पॉन्ड रे ऑक्सीजन रो प्रॉब्लम बहुत कम हैसी तो आपण जेंदा कहले बैफ्लॉक सिस्टम टा में कम जगह रे करि परमा तो जेहेतु मनकर जगह टा कम अछि तो निहाति ऑक्सीजन प्रॉब्लम टा बेसी होतबा तो से समस्या रो समाधान टा केनथि करि परमा देखो इटा मुख्य जिनिस होजी इताकर बैफ्लॉक रो लाइफलाइन होचे एरिएशन सिस्टम टा एरिएशन सिस्टम टा जदि धरन आधा घंटा घंटे जदि बंद हो गला बोले माछ मानकर माने से जगह डीओ शॉर्ट हेबा पानी रे ऑक्सीजन शॉर्ट हेबा सेथिले कंटीन्यूअस 24/7 हमको ऑक्सीजन रो आवश्यकता पड़छी सेथिले एरिएशन मोटर विभिन्न प्रकार रो आसुछि जेनकि नॉर्मली हम देखमा डायाफ्राम पंप गुडा को जेन आसुछि सेटा कम बहुत कम बिजली यूटिलाइज होछि किंतु बहुत अधिका माने तार एलपीएम जाहे कसन लीटर पर मिनट्स बबल्स करसी सेटा अधिका दोसी अधिका बबलिंग सो जे हेतु बल ऑक्सीजन लेवल ता सस्ते नहीं पर बहुत बढ़िया कथा कहले तो जनता के अपन कहले कि नो ऑक्सीजन ले रेटर हमको लगारे पड़बा तो इटा कने हम 24 घंटा लगारे पड़बा जदी लाइन जदी गला बले से टाइम रे हमें केनता इटा करमा देखो हमें जितकी बेले गवर्नमेंट स्कीम रे जे अप्लाई करछो गवर्नमेंट स्कीम रे से सब जिंस पूरा अछे जदि लाइन पलाले आम इनवर्टर यूज कर पार्मा और आम जेनेटर यूज कर पार्मा कि सोलार आमको आवश्यकता पड़वा केनसी हालत रे भी एरिएशन सिस्टम के आम बंद ना कर 24/7 रो एयर दरकार है ठीक है मान तार डीओ ऑक्सीजन लेवल टाके मेंटेन करवार लगे आर लगे आम रेकमेंड करसु नॉर्मली क्या आमर इथिर लगे आमे ई ऑल ओवर इंडिया भी सप्लाई करछु आमे ई सामान गुडा को सामान गुडा जेहेतु ऑल इंडिया सप्लाई करछु से जगह रे ताकर ज्योग्राफिकल सिचुएशन ताकर इलेक्ट्रिसिटी रो काना कंडीशन छे से हिसाब आमे रेकमेंड करछु कि से माने माने इन्वर्टर लगाले बेस्ट हवा जनरेटर लगाले बेस्ट हवा कि आपनकर सोलार कोला बढ़िया हवा बहुत बढ़िया कथा कहले ई हो हमहु 24/7 इलेक्ट्रिसिटी दरकार इलेक्ट्रिसिटी दरकार जेन्दा कि आज्ञा आम जो नेचुराल पोन रे माछ चाष करूचु तो से तो किसी मात्रा रे प्राकृतिक खाद्य मान थी आउ किसी मात्रा रे मार्केट रो दाना मान आनी करी आम देसु लेकिन आम बैफ्लॉक सिस्टम रे जदि माछ चाष कला तले ई माछ मन को आम केन प्रकार रो दाना दमा आम इथिरे
ଫ୍ଲୋଟିଂ ଫିଡ୍ ଦଉଛୁ ଏଇଟା କାଁ ହେସି ଆମର ମାଛ ର ଯେନ୍ ଟାଇପ୍ ର ସାଇଜ ଯେନ୍ ସାଇଜ ଅଛନ୍ ଧରୁନ ଆମେ ଛୋଟ ଛୋଟ ବହୁତ ଛୋଟ ଛୋଟ ଆଣିଲା ବେଳେ ତାକୁ ସେ ଟାଇପ୍ ର ଦାନା ଦେବାରକେ ପଡ଼ୁଛି ଫ୍ଲୋଟିଂ ଫିଡ୍ ତ ଦମା ଦମା କିନ୍ତୁ ଆମେ ଯେତିକି ବେଲେ ୱାଟର ପ୍ରିପାରେସନ କରୁଛୁ ପ୍ରୋବାୟୋଟିକ୍ସ ଦେଇକିରି ମୋଲାସିସ୍ ଦେଇକିରି ସେ ଯେନ୍ ଫ୍ଲକ୍ କ୍ରିଏଟ୍ ହେଇଯାଇଛି ସେ ଫ୍ଲକ୍ ସେ ଏଇଟା ଆକ୍ଚୁଆଲି ଜୈବ ପୁଞ୍ଜ ଯେନ୍ କହୁଛନ୍ତି ସେ ମାନେ ଜୀବ ମାନେ ପୁଞ୍ଜା ପୁଞ୍ଜା ହେଇକି ଯେତେବେଳେ ରହିଯିବେ ସେ ଟାଇମ୍ରେ ସେ ମାଛ ଗୁଡାକ ସେ ତାଙ୍କର ସେ ଯେନ୍ ଫ୍ଲକ୍ ବନିଥିବା ଫ୍ଲକ୍ କିଛି ପରିମାଣରେ ଚାଷ ନା କିଛି ପରିମାଣରେ ଆମକୁ ଫ୍ଲୋଟିଂ ଫିଡ୍ ଦେବାର ପଡ଼ୁଛି ଫ୍ଲୋଟିଂ ଫିଡ୍ ଦେବାରେ ପଡ଼ୁଛି ତ ଆଜ୍ଞା ଯେନ୍ତା କି ଆମେ ମାର୍କେଟରେ ଦାନା ମାନେ ମାସକେ ମାସ ରେଟ୍ ମାନେ ବଢ଼ତେ ଯାଉଛି ତ ଆଜ୍ଞା ଆମେ ମାର୍କେଟର ଦାନା ଦେଇକରି ମାଛ ମାନଙ୍କୁ ବଡ଼ କଲା ତ ପ୍ରଫିଟଟା ଆମକୁ ବେଶୀ ମିଳି ପାରବା କେ ନାଇଁ ନାଇଁ ଦେଖନ୍ତୁ ମୁଖ୍ୟ ଜିନିଷ ହଉଛି ଇହାଦେ ଆଗରୁ ଆମେ ଇ ଯେନ୍ଟାକି 1200 କିଣୁଥିଲୁ ଆଜିକା 750 ହେଇଗଲା ଦାନାଟା ଦାନାର କଷ୍ଟିଂ ତ ଅଭିୟସ୍ଲି ବହୁତ ଅଧିକା ଅଛି ସେ ହିସାବରେ କାଲକୁଲେସନ୍ କରିବା ବେଲେ ଆମେ ଯେନ୍ ଯେତିକି ପ୍ରଫିଟ୍ ଆଗରୁ କରୁଥିଲୁ ଇହାଦେ ପ୍ରଫିଟ୍ ସେ ଲେଭେଲରେ କରି ନାଇଁ ହେବାର କିନ୍ତୁ ଆମେ ଷ୍ଟ୍ରାଟେଜି ଟିକେ ଚେଞ୍ଜ କରିଛୁ ଫ୍ଲୋଟିଂ ଫିଡ୍ ଆମକୁ ପ୍ରାୟ 40-45 ଯେନ୍ଟା ପଡ଼ିଯାଉଛି ଆମେ ସେଟାକେ ପିଡ଼ିଆ ଆଣିକିରି ଆମ ଡାଲାର କରିକିରି ସେଥିରେ ଆମେ ପିଡ଼ିଆ ଦେଇକିରି ମାନେ ଲୋକାଲ ଫିଡ୍ ବି ଆମେ ପ୍ରୋଭାଇଡ୍ କରୁଛୁ ଫ୍ଲୋଟିଂ ଫିଡ୍ ନାଇଁ ହେଲେ ଆମେ ଲୋକାଲ ଫିଡ୍ ଦଉଛୁ ଛତୁଆ ହେଲା ଟାଇପ୍ ର ଦେଇକିରି ଆମେ ସେଟା କରୁଛୁ ନହେଲେ ଖାଲି ଫ୍ଲୋଟିଂ ଫିଡ୍ ଉପରେ ଡିପେଣ୍ଡେଣ୍ଟ ଯଦି ହେମା ବେଲେ ଲସ୍ ତ ନା ହେଇଛେ ଖାସ୍ ପ୍ରଫିଟ୍ ନାଇଁ ହେଇପାରେ ବେଶୀ ପ୍ରଫିଟ୍ ନାଇଁ ମିଳିପାରେ ତ ଯେନ୍ତା କି ଆଜ୍ଞା ଆମେ ଦେଖିପାରୁଛୁ ଏ ବ୍ୟାକ୍ଫ୍ଲଗ୍ ର ଯେନ୍ ଟାଙ୍କିଟା ଆପଣ କରିଛନ୍ ଏଟା ବହୁତ କମ୍ ଜାଗା ନେଇଛେ ତ ଏ ଭିତରେ ଯେନ୍ ମାଛ ମାନେ ଛାଡ଼ିଛନ୍ ସେମାନେ ତ ୱେଷ୍ଟ ମାନେ ତାଙ୍କର ଛାଡ଼ୁଥିବେ ତ ସେ ୱେଷ୍ଟ ମାନେ ଯେନ୍ ଛାଡୁଛନ୍ ସେଟା ତାଙ୍କୁ କିଛି ପ୍ରୋବ୍ଲେମ୍ ନା କରବାର ତ ନାଇଁ ଦେଖୁନ୍ ଆମେ ପ୍ରତିଦିନ ଇଟା ଯେ ଫ୍ଲାସ୍ କରସୁଁ ସେନେ ଦେଖିପାରିବେ ଆମର ଫ୍ଲାସ୍ ପଏଣ୍ଟ ଅଛି ତ ଚାଲୁନ୍ ସେଟା ଟିକେ ଦେଖିଦେବେ ଆମର ଦର୍ଶକ ମାନଙ୍କୁ ପାଣି ଟିକେ ଇ ଜାଗାରେ ଆମେ ଫ୍ଲାସ୍ କରସୁଁ ପାଣି ଇଟା ଫ୍ଲାସ୍ କରିଦେଲା ପରେ ଘିଚି ଦେଲା ପରେ ଯେତିକି ନ ମଇଲା ଥିବା ଦେଖୁନ ଆଜ୍ଞା ମାନେ ଯେତେ ମଇଲା ଟାଙ୍କିରେ ଅଛେ ସବୁ ଏନ୍ତା କରି ପଲାବା ତଲ ମଇଲା ସବୁ ବାହାରିକିରି ତଲ ମଇଲା ହେଇ ସାରିଲା ପରେ ଫେର ଆମେ ଏଇଟା ଆମେ ଯେନ୍ 2-3 ବାଲ୍ଟିନ୍ ପ୍ୟାନ୍ ଗଲା ସେ 2-3 ବାଲ୍ଟିନ୍ ପ୍ୟାନ୍ ପ୍ରତିଦିନ ଆମେ ଆଡ୍ କରିଦେବା ଟାଙ୍କିରେ ଆଡ୍ କରିଦେବା ତ ଆଜ୍ଞା ଯେନ୍ତା କି ନେଚୁରାଲ ପଣ୍ଡ ମାନେ ଯେନ୍ ମାଛ ମାନେ ଅଛନ୍ ସେମାନଙ୍କୁ ବେମାର ମାନେ ବି ହେସି ହେତ୍କି ବଡ଼ ଜାଗାରେ ରହିକରି ବେମାର ମାନେ ହଉଛେ ତ ଏଇ ବାୟୋଫ୍ଲକ୍ ସିଷ୍ଟମରେ ଆଜ୍ଞା ଜାଗା ତ ବହୁତ କମ୍ ହେ ତ ଏଇ କମ୍ ଜାଗାରେ ଯେନ୍ ମାଛ ମାନେ ରହୁଛନ୍ ଏମାନଙ୍କୁ କାଣା ବେଶୀ ବେମାର ହେସି କେ ନାଇଁ ସାର୍ ଦେଖନ୍ତୁ ଶରୀର ଅଛେ ବୋଲେ ରୋଗ ହେବ ଜୀବ ଅଛେ ବୋଲେ ରୋଗ ନିଶ୍ଚୟ ହେବା ମାନେ ଆପଣଙ୍କର ପଣ୍ଡ କଲଚରରେ ବି ହଉଛେ ବାୟୋଫ୍ଲକ୍ କଲଚରରେ ବି ରୋଗ ହେବା ରୋଗ ଯେତେବେଳେ ଷ୍ଟାର୍ଟିଂରୁ ହେଲା ଆପଣ ଯଦି ଆଇଡେଣ୍ଟିଫାଏ କରିଦେଲେ ବେଲେ ତାର ବିଭିନ୍ନ ପ୍ରକାର ରୋଗ ଯେନ୍ ହେସି ବିଭିନ୍ନ ପ୍ରକାର ମେଡିସିନ ଦେଖି ଇନ କାଁ ହେଇଛି ଆମର ପଣ୍ଡ କଲଚରରେ ଆମର ବହୁତ ଏରିଆ ଯେହେତୁ ଅଛି ଆମକୁ ସେନ ମେଡିସିନ ଦେବାର ଯେତିକି ଅସୁବିଧା ହେସି ଆମେ କିଛି ପ୍ୟାନ୍ ଡ୍ରେନ୍ କରିକିରି ଏଥିରେ ସେ ମେଡିସିନ ଦେଇକିରି ବହୁତ ଜଲ୍ଦି ଡିଜିଜ୍ କେ କଣ୍ଟ୍ରୋଲ କରିପାରୁଛେ ଆଉ ଯେନ୍ତା କି କମ୍ ଜାଗା ବି ଅଛି ବେଲେ ଆମକୁ ଆମେ ତାଙ୍କୁ କମ୍ ମେଡିସିନ ଦେଇକରି ବି ଜଲ୍ଦି କଣ୍ଟ୍ରୋଲ କରିପାରମୁ ବହୁତ ବଢିଆ କଥା ଆମେ ବନ୍ଦରେ ଯଦି ମାଛ ଚାଷ କରୁଛୁ ତ ବନ୍ଦର ପ୍ୟାନ୍ଟା ଟାଇମ୍ କେ ଟାଇମ୍ ଆମେ ଚେଞ୍ଜ କରୁଛୁ ତ ଇନୁ ପାଣିଟା ଚେଞ୍ଜ କରୁଛୁ କେ ନାଇଁ ବନ୍ଦରେ ବି ପ୍ୟାନ୍ ଚେଞ୍ଜ ତ ନାଇଁ କରା ହୁଏ କିନ୍ତୁ ଏଥିରେ ପ୍ୟାନ୍ ଚେଞ୍ଜ କଲା ପ୍ରତିଦିନ ଆମେ ଆପଣଙ୍କୁ ଯେମିତି ଦେଖାଲି ହେତ୍କି ହିଁ ଫ୍ଲାସ୍ କରା ଲାଗ୍ସି ଆଉ ପ୍ୟାନ୍ ହେତ୍କି ହିଁ ଆଡ୍ କରା ଲାଗ୍ସି କିନ୍ତୁ ପହଲାରୁ ଫାଷ୍ଟ ଯେତେବେଳେ ୱାଟର ପ୍ରିପାରେସନ କରାଯାଇସି ଟାଙ୍କି ଖାଲି ଥିବା ଖାଲି ଟାଙ୍କିରେ ଆମେ ୱାଟର ପ୍ରିପାରେସନ କରୁଛୁ ସେନ ତାର ବିଭିନ୍ନ ପ୍ରକାର ପରିମାଣ ଅଛି ନୁନ କିଛି ଦିଆହେସି ସେଥିରେ ପ୍ରୋବାୟୋଟିକ୍ ଦିଆହେସି ମୋଲାସିସ୍ ଦେଇକିରି ଫ୍ଲକ୍ କ୍ରିଏଟ୍ କରାହେସି ଫ୍ଲକ୍ ଯେନ୍ ବନାହେସି ବନି ସାରିଲା ପରେ ଆମେ ମାଛ ଯେତେବେଳେ ଛାଡ଼ସୁ ମାଛ ଛାଡ଼ିକିରି ମାଛର ଗ୍ରୋଥ ହେବା ଷ୍ଟାର୍ଟ ହେବି ଇଆଡ଼େ ଦାନା ବି ଦେମା ତାପରେ ପ୍ରତିଦିନ ହେନ୍ତା 2-3 ବାଲ୍ଟିନ୍ ପାଣି ଫ୍ଲାସ୍ କରାହେସି ଆଉ 2-3 ବାଲ୍ଟିନ୍ ପାଣି ଆଡ୍ କରାହେସି ବହୁତ ବଢିଆ କଥାଟେ କହିଲେ ଆଜ୍ଞା ତ ଆଜ୍ଞା ମାନେ ଆପଣ ଯଦି କମ୍ ଖର୍ଚ୍ଚରେ ଭଲ ବିଜନେସ୍ କରିବା ଲାଗି ଚାହୁଁଛନ୍ ତ ଦେଖୁନ୍ ସ୍କ୍ରିନ୍ରେ ସେନ୍ତା ବିଜନେସ୍ ମାନେ ଆସୁଛି ସେତାକେ କ୍ଲିକ୍ କରିକିରି ଆପଣ ସେ ବିଜନେସ୍ ବାବଦରେ ଡିଟେଲ୍ ଜାଣିପାରିବେ।